ହଜାରେ ପଚାଶ ଟଙ୍କାର ଗ୍ୟାସ୍ ମିଳିବ ଏବେ ମାତ୍ର 500 ଟଙ୍କାରେ। ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ସବୁ ଦାମ ଆକାଶ ଛୁଇଁଲାଣି। ଏତେ ଟଙ୍କା ଦେଇ ଗ୍ୟାସ୍ କିଣିବା ଲୋକଙ୍କ ପାଇଁ ବୋଝ ପାଲଟି ଯାଇଛି। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଏବେ ମାତ୍ର 500 ଟଙ୍କାରେ ମିଳିବ। ହେଲେ କେଉଁଠି? ଦର ବୃଦ୍ଧି ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ରାଜସ୍ଥାନ ସରକାର ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି। अगली बार जो है बजट ला रहे हैं, क्यों नहीं हम लोग वही समय सरोकार की बात आती है, महंगाई पर हम ज़्यादा ध्यान दें। जैसे कल मैंने 500 रुपये में सिलेंडर गरीबों को और उज्ज्वला वालों सबको, खाली टंकियाँ पड़ी हुई है, प्रधानमंत्री जी ने खूब उसको लंबा चौड़ा कैंपेन किया था और वो इतना महंगा हो गया सिलेंडर 1040 से ज़्यादा हो गया। ଏପ୍ରିଲରୁ ଗ୍ୟାସ୍ ଦର କମିବ ବୋଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। କିନ୍ତୁ ଏହି ସୁବିଧା କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀଙ୍କୁ ଏବଂ ଉଜ୍ଜ୍ୱଳା ଯୋଜନାରେ ଜଡ଼ିତ ବ୍ୟକ୍ତିଙ୍କୁ ମିଳିବ ବୋଲି ଗେହଲଟ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।